କିଛି କାହାର କ୍ଷତି କରୁନି। ଚୁପଚାପ ବସି ଓଆରଏସ୍ ପାଣି ପିବାରେ ଲାଗିଛି। ତାକୁ ଯେତେ ଲୋକ ଘେରି ଦେଖୁଥିଲେ ମଧ୍ୟ ତାଙ୍କ ପ୍ରତି ତାର ଜମା ଦୃଷ୍ଟି ନାହିଁ। ଖରାଦିନର ଦାଉରୁ ରକ୍ଷା ପାଇବାକୁ ମଣିଷ ଯେମିତି ଛଟପଟ ହୁଏ, ସେମିତି ପଶୁପକ୍ଷୀ ମଧ୍ୟ ହୁଅନ୍ତି। ଫରକ ଏତିକି, ମଣିଷ ପ୍ରକାଶ କରିପାରେ ଆଉ ପଶୁପକ୍ଷୀଙ୍କ ପାଖରେ ପ୍ରକାଶ କରିବାର କ୍ଷମତା ନଥାଏ। ହେଲେ ମଧ୍ୟ ସେମାନଙ୍କ ମନ ଜାଣି ଯଦି ତାଙ୍କୁ ପାଣି ପିଇବାକୁ ଦିଆଯାଏ, ତେବେ ସେମାନେ ଖୁସିରେ ପାଣି ପିଇ ଦିଅନ୍ତି। ଏ ଦୃଶ୍ୟ କଟକ ସହର ରଜା ବଗିଚା ସ୍ଥିତ କୁସୁନପୁର ଅଞ୍ଚଳର। ଏଠାରେ ଜଣେ ଯୁବକ ମାଙ୍କଡ଼ଟିକୁ ଓଆରଏସ୍ ପାଣି ପିଇବାକୁ ଦେଉଛନ୍ତି ଏବଂ ମାଙ୍କଡ଼ଟି ଖୁସିରେ ବସି ତାକୁ ପିଇବାରେ ଲାଗିଛି। ଭିଡିଓରୁ ଲାଗୁଛି ତାକୁ ପ୍ରବଳ ଶୋଷ ହେଉଛି, ସେଥିପାଇଁ ତାକୁ ଏତେ ଲୋକ ଘେରିଥିଲେ ମଧ୍ୟ ସେ ଚୁପଚାପ ବସି ଓଆରଏସ୍ ପିଇବାରେ ଲାଗିଛି। ପ୍ରଥମେ ଷ୍ଟ୍ରଟିକୁ ଫୋପାଡ଼ି ଦେଉଛି, ପରେ ସେ ଯୁବକ ତାକୁ ଓଆରଏସ୍ ପ୍ୟାକେଟ୍ ଟେକି ଦେଉଛନ୍ତି ଆଉ ସେ ପିଇବାରେ ଲାଗିଛି। ଦର୍ଶକ ବନ୍ଧୁ, ଖରାଦିନ ଆସିଲାଣି। ଏବେ ସବୁଆଡ଼େ ଗରମର ପ୍ରଭାବରୁ ଦେହରେ ଜଳୀୟ ଅଂଶ ମଧ୍ୟ କମିବାରେ ଲାଗିବ। ସେଥିପାଇଁ ନିଜ ଘର ସାମ୍ନାରେ ହେଉ ଅଥବା କୌଣସି ଏକ ଫାଙ୍କା ସ୍ଥାନରେ ପାତ୍ରରେ ଜଳ ରଖିଦିଅନ୍ତୁ, ଯାହାଦ୍ୱାରା ପଶୁପକ୍ଷୀମାନେ ମଧ୍ୟ ପିଇପାରିବେ, କାରଣ ସେମାନଙ୍କୁ ମଧ୍ୟ ଗରମ ପ୍ରଭାବରୁ ଶୋଷ ହୋଇଥାଏ, ହେଲେ ସେମାନଙ୍କର ପ୍ରକାଶ କରିବାର କ୍ଷମତା ନଥାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମୁଁ ପ୍ରତିଶ୍ରୀ ସିଂ ନେଇ ଆସୁଛୁ ଗୋଟେ ନୂଆ ଅନ୍ଦାଜର କୁକିଂ ଶୋ। କରିବା କିଛି ଫ୍ୟୁଜନ୍ ଡିଶେସ୍ ଆଉ ରାନ୍ଧିବା ଓଡ଼ିଶାର ଟ୍ରାଡିସନାଲ ଖାଦ୍ୟ। ଆଉ ଆପଣମାନଙ୍କୁ ଦେଖା କରାଇବୁ କିଛି ଜଣାଶୁଣା ସେଲିବ୍ରିଟି ଗେଷ୍ଟଙ୍କ ସହିତ। ତେବେ ଖୁବ୍ ଶୀଘ୍ର ଦେଖା ହବ ଆମର ଏଇ ସ୍ୱାଦ ଆଉ ମସ୍ତିଭରା ଶୋରେ, ଯାହାର ନାଁ ହେଲା ଆର୍ଗସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶା। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।